ବର୍ତ୍ତମାନ ଆମ ଆଗରେ କ'ଣ ସବୁ ଚ୍ୟାଲେଞ୍ଜ ଅଛି ମୁକାବିଲା କରିବାକୁ ସ୍ୱାସ୍ଥ୍ୟ କ୍ଷେତ୍ରରେ? ମେନ୍ ହେଲା ଆମର ଆଇସିସି ବିସିସି ଦରକାର, ଇନଫର୍ମ ମାନେ ଲୋକଙ୍କ ପାଖରୁ ଏସବୁ ମେସେଜ୍ ପହଞ୍ଚିବାର ଅଛି, କିନ୍ତୁ ଆମର ପ୍ରୋବ୍ଲେମ୍ ହେଉଛି ଲୋକମାନେ ଏ ବିଷୟରେ ଜାଣିପାରୁନାହାନ୍ତି। ତେଣୁ ଆମର ଯେଉଁ ଆଶା ଅଛନ୍ତି, ଆଶା ୱାର୍କର ଯେଉଁମାନେ ଅଛନ୍ତି, ANM ଅଛନ୍ତି, ଆମେ ତାଙ୍କ ଥ୍ରୁରେ ଏଇ ଯେଉଁ ଯେତିକ ସବୁ ଯାକ ଜନମୁଖୀ କାମ ସରକାରଙ୍କର, ତାଙ୍କ ପାଖରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଯେନତେନ ପ୍ରକାର ଚେଷ୍ଟା କରୁଛୁ। ଏଇ ଯେଉଁ ଚ୍ୟାଲେଞ୍ଜକୁ ମୁକାବିଲା କରିବା ପାଇଁ ଆମର କ'ଣ କ'ଣ ସବୁ ଆବଶ୍ୟକତା ଅଛି? ନାଇଁ, ଚ୍ୟାଲେଞ୍ଜ ତ ପ୍ରକୃତ ସତ କଥା, କାହିଁକି ନା ସାଧାରଣ ଲୋକ ଯେଉଁ ପର୍ଯ୍ୟନ୍ତ ନ ଜାଣିଛନ୍ତି ସେମାନେ କେମିତି ଉପକୃତ ହେବେ, ଠିକ୍ ଜାଗାରେ ପହଞ୍ଚିବାର ଅଛି। ଆପଣ ଗୋଟେ କଥା ଦେଖିବେ, ଆମର ଯେହେତୁ FRE ଗୋଟେ ସିଜନ ସେକ୍ସନ୍ ହେଉଛି, ଲୋକଙ୍କର ବି ସାଇକୋଲୋଜି ଅଛି ଯେ ଏଇଟା ସରକାରୀ ଡାକ୍ତରଖାନାରେ କିଛି ହେଉନି, ସବୁ ଯାକ ପ୍ରାୟ ପ୍ରାଇଭେଟ୍ ସଂସ୍ଥାକୁ ମାନେ ମାନେ ଚାଲିଯାଉଛନ୍ତି। ତେଣୁ ସେମାନଙ୍କୁ ଇଏ କରିବେ ଯେ ଆମର ସରକାରଙ୍କ ତରଫରୁ ଏଇଟା ବିଭିନ୍ନ ପ୍ରକାର ସେବା ମାଗଣାରେ ଆମର ଏଇ ହସ୍ପିଟାଲ ଭଳିଆ ବିଭିନ୍ନ DHHS ମଧ୍ୟ, ସିଏ ଗୋଟେ FRE ୟୁନିଟ୍, DHHS ସବ୍ ଡିଭିଜନ ହସ୍ପିଟାଲ ଯେଉଁଟାକି ପଟ୍ଟାମୁଣ୍ଡେ, ସିଏ ମଧ୍ୟ FRE ୟୁନିଟ୍। ତେଣୁ ସେମାନେ ଠିକ୍ ଜାଗାରେ ପ୍ରେରଣ କରିବେ ସରକାରଙ୍କ ତରଫରୁ, ସବୁ ପ୍ରକାର ଔଷଧ ସହିତ, ଇନ୍ଭେଷ୍ଟିଗେସନ୍ ସହିତ, ସେକ୍ସନ୍ ମାନେ ଅପରେସନ୍ ସର୍ଜରୀ ସହିତ ସବୁ ମାଗଣାରେ ଉପଲବ୍ଧ ହେଉଛି। ହେଲ୍ଥ କନେକ୍ଟ ସିଜନ୍ 2 କେବଳ ଅର୍ଗସ୍ ନ୍ୟୁଜ୍ରେ।